ରତ୍ନ ଭଣ୍ଡାରକୁ ଯିଏ ଯାଇଛି ଆଉ ଫେରିନି। ରତ୍ନ ଭଣ୍ଡାର ଯେତିକି ଉଚ୍ଚ ତଳକୁ ସେତିକି ଗଭୀର। ତୃତୀୟ ରତ୍ନ ଭଣ୍ଡାରକୁ ଯିବା ଅସମ୍ଭବ। ପୂର୍ବେ ସିକା ସାହାଯ୍ୟରେ ରତ୍ନ ଭଣ୍ଡାର ତଳକୁ ଯାଉଥିଲେ। ରତ୍ନ ଭଣ୍ଡାର ଖୋଲିଛି, କଣ ହେବ କେହି ଜାଣିନାହାନ୍ତି। 46 ବର୍ଷ ପରେ ଖୋଲିଲା ରତ୍ନ ଭଣ୍ଡାର। ରତ୍ନ ଭଣ୍ଡାର ଖୋଲିବା ନେଇ ଲୋକେ ଆତଙ୍କିତ ରହିଥିବା ବେଳେ ଆଗକୁ କଣ ଘଟିଛି ତାହାକୁ ନେଇ ଚର୍ଚ୍ଚା ବଢୁଛି। ତେବେ ଗଜପତି ମହାରାଜ ବଙ୍ଗଦେଶରୁ କାବେରୀ ପର୍ଯ୍ୟନ୍ତ ଜୟ କରିଥିଲେ। ସେତେବେଳେ ଗଜପତି ମହାରାଜ 46 ସାମ୍ରାଜ୍ୟ ଜୟ କରିଥିଲେ। ସେହି ହିସାବରେ ରତ୍ନ ଭଣ୍ଡାରରେ 46 ମୁକୁଟ ରହିବା କଥା। ହେଲେ ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକ ରବୀନ୍ଦ୍ର ନାରାୟଣ ମିଶ୍ରଙ୍କ ତଥ୍ୟ ଅନୁସାରେ ତୃତୀୟ ରତ୍ନ ଭଣ୍ଡାରରେ 36 ମୁକୁଟ ରହିଛି ବୋଲି କହିଛନ୍ତି ବିଶିଷ୍ଟ ଐତିହାସିକ ଡକ୍ଟର ସୁରେନ୍ଦ୍ର ମିଶ୍ର। 46 ବର୍ଷ ପରେ ଖୋଲୁଛି ମହାପ୍ରଭୁଙ୍କ ରତ୍ନ ଭଣ୍ଡାର। ଏହାକୁ ନେଇ ଐତିହାସିକ ଡକ୍ଟର ମିଶ୍ର କହିଛନ୍ତି, ଯେଉଁ 11 ଜଣିଆ କମିଟି ରତ୍ନ ଭଣ୍ଡାର ଭିତରକୁ ଯାଇଛନ୍ତି ସେମାନେ ଭଣ୍ଡାରର ସ୍ଥିତି ଓ ଅବସ୍ଥା ପରୀକ୍ଷା କରିପାରିବେ, କିନ୍ତୁ ଭଣ୍ଡାରରେ କଣ ରହିଛି ତାହାର ତାଲିକା କରିବା ସମ୍ଭବପର ନୁହେଁ। କାରଣ 1978 ହୋଇଥିବା ଗଣତିରେ 6 ଲୋକଙ୍କୁ 71 ଲାଗିଥିଲା। ସେମାନେ 598 ପ୍ରକାର ଅଳଙ୍କାରର ତାଲିକା କରିଥିଲେ। ଯେଉଁ 598 ପ୍ରକାର ଅଳଙ୍କାରର ତାଲିକା ହୋଇଥିଲା ତାହା ଚଳନ୍ତି ଓ ଦ୍ୱିତୀୟ ଭଣ୍ଡାରରେ ଥିଲା ବୋଲି ଡକ୍ଟର ମିଶ୍ର କହିଛନ୍ତି। ତୃତୀୟ ରତ୍ନ ଭଣ୍ଡାର ସମ୍ପର୍କରେ ଐତିହାସିକ ଡକ୍ଟର ସୁରେନ୍ଦ୍ର ମିଶ୍ର କହିଛନ୍ତି, ତୃତୀୟ ଭଣ୍ଡାର ସମ୍ପର୍କରେ 1985 କାର୍ଯ୍ୟରତ ଶ୍ରୀମନ୍ଦିରର ପୂର୍ବତନ ପ୍ରଶାସକ ରବୀନ୍ଦ୍ର ନାରାୟଣ ମିଶ୍ର ସୂଚନା ଦେଇଥିଲେ। ତାଙ୍କ କହିବା ଅନୁଯାୟୀ ତୃତୀୟ ରତ୍ନ ଭଣ୍ଡାରରେ 34 ମୁକୁଟ ରହିଛି। ସେତେବେଳେ ସେ ଲିଖିତ ଭାବରେ ତଥ୍ୟ ଦେଇଥିଲେ, ଯାହାର ତଥ୍ୟ ସର୍ବସାଧାରଣରେ ପ୍ରକାଶ ପାଇଥିଲା। ସେହି ତଥ୍ୟକୁ ନେଇ ଗବେଷଣା କରାଯାଇ ଆଉ ଗବେଷଣା ବେଳେ ଜଣାପଡ଼ିଲା ଗଜପତି ମହାରାଜ ବଙ୍ଗଦେଶରୁ କାବେରୀ ଦେଶ ପର୍ଯ୍ୟନ୍ତ ମୋଟ 46 ରାଜ୍ୟରେ ବିଜୟ ବାନା ଉଡ଼ାଇଥିଲେ। ତାହା ହେଲେ 46 ମୁକୁଟ ରହିବା କଥା, କିନ୍ତୁ ରତ୍ନ ଭଣ୍ଡାରରେ 34 ମୁକୁଟର ରହିଥିବା ରବୀନ୍ଦ୍ର ନାରାୟଣ ମିଶ୍ର କହିଥିଲେ। ବାକି 12 ମୁକୁଟ ସମ୍ପର୍କରେ ତାଙ୍କ ପାଖରେ କୌଣସି ବି ତଥ୍ୟ ନଥିଲା ବୋଲି ସେ କହିଥିଲେ। ସେତେବେଳେ ସେହି ମୁକୁଟର ମୂଲ୍ୟାୟନ କରିବାକୁ ଚେଷ୍ଟା କରାଯାଇଥିଲା, ଜହୁରୀମାନଙ୍କୁ ଡକାଯାଇଥିଲା, ହେଲେ ମୁକୁଟ ଗୁଡ଼ିକର ମୂଲ୍ୟାୟନ କରିବା ସମ୍ଭବ ହୋଇନଥିଲା। ଏନେଇ ଐତିହାସିକ ଡକ୍ଟର ମିଶ୍ର କହିଛନ୍ତି। ଡକ୍ଟର ମିଶ୍ର ଆହୁରି ମଧ୍ୟ କହିଛନ୍ତି, ସେତେବେଳେ ଶ୍ରୀମନ୍ଦିର ପୂର୍ବତନ ପ୍ରଶାସକ ରବୀନ୍ଦ୍ର ନାରାୟଣ ମିଶ୍ର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଦେଇଥିଲେ। ତଥ୍ୟ ଅନୁସାରେ ରତ୍ନଭଣ୍ଡାର ଉପରକୁ ଯେତିକି ଅଛି ତଳକୁ ମଧ୍ୟ ସେତିକି ରହିଛି। ସେତେବେଳେ ଜଣେ ବ୍ୟକ୍ତିଙ୍କୁ ଶିକାରେ ବସାଇ ତଳ ରତ୍ନଭଣ୍ଡାରକୁ ପଠାଯାଇଥିଲା। କିଛି ସମୟ ପରେ ଶିକା ହାଲୁକା ଲାଗିଥିଲା, ତାପରେ ଏହାକୁ ଉପରକୁ ଆଣିବା ବେଳେ ଶିକାରେ ଥିବା ମଶାଲ ଭିଜି ଯାଇଥିଲା ଓ 2-3 ପାରା ମରି ପଡ଼ିଥିବା ଦେଖିବାକୁ ମିଳିଥିଲା। ହେଲେ ଶିକାରେ ତଳକୁ ଯାଇଥିବା ବ୍ୟକ୍ତି ଜଣକ ନଥିଲେ, ଯାହାକୁ ନେଇ ସମସ୍ତେ ଭୟଭୀତ ହୋଇପଡ଼ିଥିଲେ। ତେଣୁ ଆଉ ରତ୍ନଭଣ୍ଡାର ଭିତରକୁ କେହି ଗଲେ ନାହିଁ। ଏନେଇ ରବୀନ୍ଦ୍ର ନାରାୟଣ ମିଶ୍ର କହିଥିବା ନେଇ ଡକ୍ଟର ମିଶ୍ର ସୂଚନା ଦେଇଛନ୍ତି। ରତ୍ନଭଣ୍ଡାର ରହସ୍ୟମୟ, କାରଣ ମୋଗଲମାନେ ଚାରିଦ୍ୱାର ବନ୍ଦ କରି 4 ଅଧିକ ସମୟ ଧରି ଶ୍ରୀମନ୍ଦିର ଭିତରେ ରହିଥିଲେ। ସେତେବେଳେ ସେମାନେ ମଧ୍ୟ ରତ୍ନଭଣ୍ଡାର ସୁରାଗ ପାଇନଥିଲେ, ସେମାନେ କେବଳ ଚଳନ୍ତି ରତ୍ନଭଣ୍ଡାର ଲୁଟିବାରେ ସମର୍ଥ ହୋଇଥିଲେ। ସେତେବେଳେ ସେମାନେ ଭିତର ତଳ ଓ ଉପର ରତ୍ନଭଣ୍ଡାର ସମ୍ପର୍କରେ ସାମାନ୍ୟତମ ସୁରାଗ ପାଇନଥିଲେ। ମୋଗଲମାନେ ଯାହା ଯାହା ଲୁଟୁଥିଲେ ତାକୁ ସବୁ ନେଇ ଦିଲ୍ଲୀ ଦରବାରରେ ଭେଟି ଦେଇଥିଲେ, ଯାହାର ଲିଖିତ ତଥ୍ୟ ଇତିହାସରେ ରହିଛି, କିନ୍ତୁ ସେମାନେ ସେହି ତାଲିକାରେ ତୃତୀୟ ଓ ତଳ ରତ୍ନଭଣ୍ଡାର ସମ୍ପର୍କରେ କୌଣସି ତଥ୍ୟ ଦେଇନାହାନ୍ତି, ଏପରିକି ଦ୍ୱିତୀୟ ରତ୍ନଭଣ୍ଡାର ସମ୍ପର୍କରେ ମଧ୍ୟ ତଥ୍ୟ ଦେଇନାହାନ୍ତି। ତେଣୁ ଆଜି ଯାଇଥିବା କମିଟିର ସଦସ୍ୟମାନେ କେବଳ ତାଲିକା ଅନୁସାରେ ଦ୍ୱିତୀୟ ରତ୍ନଭଣ୍ଡାର ସ୍ଥିତି ପରୀକ୍ଷା କରିପାରିବେ। ସ୍ୱଳ୍ପ ସମୟ ଭିତରେ ଜିନିଷ ମିଳାଇବା ସମ୍ଭବ ନୁହେଁ। ରତ୍ନଭଣ୍ଡାର ଖୋଲିବା ପାଇଁ ଅନୁମତି ପାଇଛନ୍ତି କି ନାହିଁ ତାହା ମଧ୍ୟ ସନ୍ଦେହ ଘେରରେ ରହିଛି, ତେଣୁ ସେମାନେ ତୃତୀୟ ରତ୍ନଭଣ୍ଡାରକୁ ଯାଇପାରିବେ ନାହିଁ ବୋଲି ଶ୍ରୀ ମିଶ୍ର କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅଫିସ ରିପୋର୍ଟର।